ପରଲୋକରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ 99 ବର୍ଷ ବୟସରେ ଲକ୍ଷ୍ନୌରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ତିନିଦିନିଆ ରାଜକୀୟ ଶୋକ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷକୃତ୍ୟ। ହକି ଗଡ଼ରେ ଅଲମ୍ପିକ୍ସ ହିରୋଙ୍କୁ ଜବରଦସ୍ତ ସ୍ୱାଗତ। ଦେଶ ପାଇଁ ଗୌରବ ଆଣି ଘରକୁ ବାହୁଡ଼ିଲେ ଚାରି ଓଡ଼ିଆ ହକି ଖେଳାଳି। ଜନ୍ମ ମାଟି ସୁନ୍ଦରଗଡ଼ରେ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା। ଦେଶ ଓ ଗାଁ ମାଟିରୁ ସମ୍ମାନ ପାଇ ଖେଳାଳି ଖୁସ୍। ଆଜି ନିଜ ଗାଁକୁ ଫେରିବେ ଅମିତ ରୋହିତାସ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସହ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ବଡ଼ ଠାକୁର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପାଟଣା ବିଷୟ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରାକ୍ଷୀ। ରାଜଧାନୀରେ କାଏମ ଲାଉଛି ଡେଙ୍ଗୁ। 24 ଘଣ୍ଟାରେ 52 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ବସ୍ତି ପରେ କଲୋନୀରେ ବି ଡେଙ୍ଗୁ ଡର। କରୋନା ପରେ ଡେଙ୍ଗୁକୁ ନେଇ ବଢ଼ିଲା ଚିନ୍ତା। ତାଲିବାନୀ ପ୍ରସଙ୍ଗରେ ୟୁଟର୍ନ ନେଲା ୟୁକେ। ଦରକାର ପଡ଼ିଲେ ତାଲିବାନ ସହ ମିଶି କାମ କରିବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ଙ୍କ ଘୋଷଣା। ତାଲିବାନକୁ ସ୍ୱୀକୃତି ନ ଦେବାକୁ କିଛି ଦିନ ତଳେ ଘୋଷଣା କରିଥିଲେ ବୋରିସ୍। ବୋରିସ୍ଙ୍କ ୟୁଟର୍ନକୁ ସମାଲୋଚନା କଲେ ନିଜ ଦଳର ସାଂସଦ। ପୋଲିସ ସୁରକ୍ଷା ମାଗିଲେ ଭଦ୍ରକ ମିର୍ଜାପୁର ତୃଷ୍ଣା ରାଣୀଙ୍କ ପରିବାର। କହିଲେ ଏବେ ବି ଜଣେ ଅଭିଯୁକ୍ତଙ୍କୁ ଧରିନି ପୋଲିସ। ଅଭିଯୁକ୍ତଙ୍କ ସହ ସମ୍ପର୍କ ନେଇ ପ୍ରଶ୍ନ ଘେରରେ ଭଦ୍ରକ ଏସ୍ପି ଚରଣ ସିଂ ମିନ୍ନାଣ୍ଡଙ୍କୁ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି 3 ଘଣ୍ଟା ଧରି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। କହିଲେ କମ୍ ଠକିଲେ ବେଶୀ। ବିଦ୍ୟାଙ୍କ ସହ ଅନୈତିକ ସମ୍ପର୍କକୁ ଖଣ୍ଡନ। ସେପଟେ ଡିଏଫ୍ଓଙ୍କ ନିଲମ୍ବନ ସହ ସିବିଆଇ ତଦନ୍ତ ଦାବି କଲେ ସୌମ୍ୟଙ୍କ ପରିବାର। ଏବଂ ଆସନ୍ତା 24 ଓ 25 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ।